ଏସି ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ଆମେ କହିପାରିବା ମାସେ ପାଖାପାଖି ହେଲେ ମଧ୍ୟ ପୁଲିସ ବର୍ତ୍ତମାନ ପ୍ରକୃତ ସନ୍ଧାନକୁ ପାଇପାରିନାହିଁ କି ସତ୍ୟତା ପାଇପାରିନାହିଁ। ତ ଆରି ଭିତରେ ଆମେ କହିପାରିବା ଯେଉଁ ଆଙ୍ଗୁଳି ଉଠିଥିଲା ଆମେ କହିପାରିବା ଡିଏଫ୍ ଆଉ ଡିଏଫ୍ଙ୍କର ସମ୍ପୃକ୍ତ ରହିଛି ଯେଉଁ ମନ୍ତ୍ରୀଙ୍କ ସହିତ ଜଙ୍ଗଲ ମନ୍ତ୍ରୀଙ୍କ ସହିତ, ତ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାକୁ ବି ପୁଲିସ ତାଙ୍କ ପାଖରେ ବି ପହଞ୍ଚି ପାରିନାହିଁ ଆମେ କହିପାରିବା। ବର୍ତ୍ତମାନ କୌଣସି ମନ୍ତ୍ରୀଙ୍କର କୌଣସି ବାଇଟି ଆମେ ଜାଣିପାରିନେ ଏପର୍ଯ୍ୟନ୍ତ, କାହିଁକିନା କ'ଣ ସତ୍ୟତା ରହିଛି ଡିଏଫ୍ ଆଉ ମନ୍ତ୍ରୀ ଜଙ୍ଗଲ ମନ୍ତ୍ରୀଙ୍କ ବିଷୟରେ। କାହିଁକିନା କୁହାଯାଉଥିଲା କି ଜଙ୍ଗଲ ମନ୍ତ୍ରୀଙ୍କ ପାଖକୁ ଡିଏଫ୍ଓ ମେସେଜ୍ କରିଥିଲେ, ଯେଉଁ ମେସେଜ୍ ଚାଟ୍ ପୁଲିସ ହାତରେ ପଡ଼ିଥିଲା, ତାହା ସହିତ ମଧ୍ୟ ରାତି ଅଧିଆ ବଦଳି ହୋଇଯାଇଛି। ଜଙ୍ଗଲ ମନ୍ତ୍ରୀଙ୍କର ପିଏସ୍କୁ ଜଣା ନାହିଁ ଜଙ୍ଗଲ ମନ୍ତ୍ରୀଙ୍କୁ। ନିଶ୍ଚିତ ଭାବରେ ଏମିତି ବହୁତ କିଛି ସନ୍ଦେହ ଘରରେ ବର୍ତ୍ତମାନ ଅଛନ୍ତି ଜଙ୍ଗଲ ମନ୍ତ୍ରୀ। ବର୍ତ୍ତମାନ ସବୁଆଡ଼ିକି ଆଙ୍ଗୁଳି ଉଠିଲାଣି ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ଙ୍କ ଉପରକୁ, ଡିଏଫ୍ଓ ଜଙ୍ଗଲ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସନ୍ଦେହ ଘରରେ ଅଛନ୍ତି। ତ ବର୍ତ୍ତମାନ କ'ଣ ରହିଛି ଏଇ ତିନି ଜଣଙ୍କ ଭିତରେ, କ'ଣ ରିଲେସନ୍ ରହିଛି, କାହିଁକି ଡିଏଫ୍ଓ ମେସେଜ୍ କରୁଥିଲେ ଜଙ୍ଗଲ ମନ୍ତ୍ରୀଙ୍କୁ, ଯଦି କରିଥିଲେ କ'ଣ ମେସେଜ୍ କରିଥିଲେ, ସେଇଟା ପୂର୍ବରୁ ହୋଇଥିଲା ବାହାଘର ପୂର୍ବରୁ ମେସେଜ୍ଟା ଥିଲା ସୌମ୍ୟଙ୍କ ବାହାଘର ପୂର୍ବରୁ ନା ପରେ, ନିଶ୍ଚିତ ଭାବରେ ଆ ବିଷୟରେ କୌଣସି ପର୍ଦ୍ଦା ବର୍ତ୍ତମାନ ଉଠି ନାହିଁ କି ଏ ବିଷୟରେ କୌଣସି କଥା ଜଙ୍ଗଲ ମନ୍ତ୍ରୀ ମଧ୍ୟ କହିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଆମେ କହିବା ବର୍ତ୍ତମାନ ଯେଉଁ ଚିଠିକୁ ନେଇକି ବର୍ତ୍ତମାନ ଉଠିଛି, କାରଣ ଥରେ ନୁହେଁ କି ଦୁଇଥର ଯାକ ଚିଠି, ଥରେ ନୁହେଁ ପ୍ରଥମ ଚିଠି ଦେଇଥିଲେ, ସେକେଣ୍ଡ ଚିଠି ମଧ୍ୟ ନବୀନଙ୍କ ପାଖକୁ ଦିଆହେଇଛି ସୌମ୍ୟଙ୍କ ପରିବାର ତରଫରୁ। କିନ୍ତୁ ବର୍ତ୍ତମାନ ଆମେ କହିବା କ'ଣ ଆକ୍ଚୁଆଲି ନବୀନ ରଖିଛନ୍ତି ସେମାନଙ୍କର ଉତ୍ତର ଚିଠିରେ, କହିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିପାରିନାହିଁ। ତ କିନ୍ତୁ ଆଶା ଅଛି ନବୀନ ସରକାର ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ଦେବେ, କାହିଁକିନା ତାଙ୍କର ଯେହେତୁ ଆମ ଓଡ଼ିଶାର ସରକାର ଆମେ ନବୀନ ପଟ୍ଟନାୟକ କହିବା, ନିଶ୍ଚିତ ଭାବରେ ସେମାନଙ୍କର ସବୁଆଡ଼ୁ ଆଶା ଗଲେ ମଧ୍ୟ ନବୀନ ପଟ୍ଟନାୟକ ଉପରକୁ ଆଶା ତୁଟି ନାହିଁ, ସେ ନିଶ୍ଚିତ ଭାବରେ ତାଙ୍କର କଥା ଶୁଣିବେ। ଯେହେତୁ ଦ୍ୱିତୀୟ ଥର ଚିଠି ଦେଇଛନ୍ତି, ତ ଦ୍ୱିତୀୟ ଥର ଚିଠିରେ ଆଶା କରାଯାଉଛି ନିଶ୍ଚିତ ଭାବରେ କିଛି ଉତ୍ତର ମିଳିବ। ତ ସବୁଠାରୁ ବଡ଼ କଥା ହେଲା ନବୀନ ପଟ୍ଟନାୟକ କେବେ ସେ ଚିଠିରେ ଉତ୍ତର ଦେବେ ଆଉ କେବେ ସେ କଥା ବୁଝିବେ। ନିଶ୍ଚିତ ଭାବରେ ସବୁଆଡ଼ୁ ସିବିଆଇ ତଦନ୍ତ ପାଇଁ ଦାବି କରୁଥିଲା ବେଳେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଖ୍ୟମନ୍ତ୍ରୀ ଏ କେସ୍କୁ ନେଇକି କ'ଣ କହୁଛନ୍ତି ଆଉ ଚିଠିରେ ଉତ୍ତର ସୌମ୍ୟଙ୍କ ପରିବାରକୁ କ'ଣ ଦେବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।